ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ହାଲକେଇକି ସ୍ୱାଗତ। ହଁ ଆଜ୍ଞା, ହାଲକେଇକି। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ ସୁପରଷ୍ଟାର ବାବୁସାନଙ୍କୁ ତ ନିଶ୍ଚୟ ଜାଣିଥିବେ। ଆପଣମାନେ ମଧ୍ୟ ବାବୁସାନଙ୍କର ଫ୍ୟାନ୍ ଅଟନ୍ତି କି? ଯଦି ଅଟନ୍ତି ତେବେ ଆସନ୍ତୁ ଜାଣିବା ବାବୁସାନଙ୍କର ଆସୁଥିବା ନୂଆ ମୁଭି ଲୋକାଲ ଟୋକାଲ ଲଭ ଚୋଖା ବିଷୟରେ କିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବାବୁସାନଙ୍କର ନୂଆ ମୁଭି ଲୋକାଲ ଟୋକା ଲଭ ଚୋଖା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି କି? ଯଦି ଅଛନ୍ତି ତେବେ ନିଶ୍ଚୟ ଜାଣିନିଅନ୍ତୁ ଯେ ଏହା ସାଉଥ୍ ମୁଭି ସୁପର ଖିଲାଡ଼ି 4ର ଡବ୍ଡ ଅଟେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିନିଅନ୍ତୁ ଏଇ ଭିଡ଼ିଓ କ୍ଲିପ୍ସ ଗୁଡ଼ିକୁ।